ଆଜି କୋଣାର୍କ ଆନ୍ତର୍ଜାତିକ ବାଲୁକା ମହୋତ୍ସବର ତୃତୀୟ ଦିନ। ପ୍ରତ୍ୟେକ ଦିନ ମହୋତ୍ସବରେ ଜମୁଛି ଦର୍ଶକଙ୍କ ଭିଡ଼। ଓଡ଼ିଶାର ପର୍ଯ୍ୟଟକ ଏବଂ ଓଡ଼ିଆ ଘରର ଓଡ଼ିଆଣୀ ପରମ୍ପରାକୁ ଦେଖି ବିଦେଶୀ ଏବଂ ଦେଶୀ ପର୍ଯ୍ୟଟକ ବିମୋହିତ ହେଉଛନ୍ତି। ଗତକାଲି ଦ୍ୱିତୀୟ ସନ୍ଧ୍ୟାରେ ପୁରୁଷ କଳାକାରମାନେ ବିକଶିତ ଓଡ଼ିଶା, ବିକଶିତ ଭାରତ, ସଂସ୍କୃତି, ପରମ୍ପରା ଆଦିକୁ ନେଇ ବାଲୁକା କଳା ପ୍ରଦର୍ଶନ କରିଥିବା ବେଳେ ରାଜ୍ୟ ବାହାରର ଶିଳ୍ପୀମାନେ ଇକୋ ଟୁରିଜିମ୍ ବାଲୁକା କଳା ପ୍ରଦର୍ଶନ କରିଥିଲେ। ସମସ୍ତ ବାଲୁକା କଳାକୁ ପର୍ଯ୍ୟଟନ ବିଭାଗର ଆମ୍ବାସଡର ସୁଦର୍ଶନ ପଟ୍ଟନାୟକ ବୁଲି ଦେଖିବା ସହିତ ପୁରୀ ଜିଲ୍ଲା ପ୍ରକଳ୍ପ ଅଧିକାରୀ ପ୍ରିୟ ରଞ୍ଜନ ପୃଷ୍ଟି ବୁଲି ଦେଖିଛନ୍ତି। ଓଡ଼ିଶା ଟୁରିଜମ୍ କୋଣାର୍କ ଫେଷ୍ଟିଭାଲ ସାଥିରେ ଏଇ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଫେଷ୍ଟିଭାଲ ଏଇ ଚନ୍ଦ୍ରଭାଗା ବିଚ୍ରେ କରିଆସୁଛନ୍ତି। ଆଉ ଏଇ ଆର୍ଟ ମାଧ୍ୟମରେ ଦେଶ ତଥା ବିଦେଶରୁ କଳାକାରମାନେ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ଆମ ଓଡ଼ିଶାର ଭାସ୍କର୍ଯ୍ୟ, କଳା, ସଂସ୍କୃତି ସବୁ ଦେଶ ବିଦେଶରେ ଏଇ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ପରିଚିତ ହେଇପାରୁଛି। ଆଗରୁ ଯେମିତି ଲୋକ ଅଳ୍ପ ଅଳ୍ପ ସଂଖ୍ୟାରେ ଆସୁଥିଲେ, ଏବେ ହଜାର ହଜାର ସଂଖ୍ୟାରେ ମୁଣ୍ଡମାଳ ଭଳିଆ ଲୋକ ଭର୍ତ୍ତି ହେଇଯାଉଛନ୍ତି। ଯାଜପୁରରୁ ଆସିଛି। ଆମର ଆଜି ଥିମ୍ ଅଛି ଫେୟାର ଫେଷ୍ଟିଭାଲ ଆଣ୍ଡ କଲଚର ଉପରେ। ଆମେ ଆଜି କରୁଛୁ ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର, ମେନ୍ କ୍ୟାରେକ୍ଟର ତାଙ୍କୁ ରଖିଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।